ଯେତେବେଳେ ଐତିହ୍ୟ ପୂର୍ଣ୍ଣ ହୁଏ ସେତେବେଳେ ଦଳ ମତ ନିର୍ବିଶେଷରେ ସମସ୍ତେ ବାହାରନ୍ତି ଏବଂ ଐତିହ୍ୟର ସୁରକ୍ଷା ପାଇଁ କାମ କରନ୍ତି। ନିହାତି ଭାବରେ ଆଜି ଆମେ ଯେଉଁଠି ଠିଆ ହୋଇଛୁ ତା ହେଉଛି ଭୁବନେଶ୍ୱର ପ୍ରତୀକ ବା ଯୋଦ୍ଧା ଘୋଡ଼ା। ତ ତାହାକୁ ଯେତେବେଳେ ସ୍ଥାନାନ୍ତରଣ ପାଇଁ ଏତେ ସବୁ ବାଦ ବିବାଦ ଉଠିଛି ଏବଂ ସରକାର ତାଙ୍କ ନୀତିରେ ମଧ୍ୟ ଷ୍ଟ୍ରଙ୍ଗ ହୋଇକି ଅଛନ୍ତି ଯେ ନାହିଁ ଏଟାକୁ ଉଠାଯିବ, କିନ୍ତୁ ତା ଭିତରେ ଐତିହ୍ୟକୁ ବଞ୍ଚିବାକୁ ଯାଇ ସବୁ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି, ପ୍ରତିବାଦ କରାଯାଉଛି ଏହାକୁ ନ ଉଠାଯାଉ, ଏଇଠି ରଖା ହୋଇକି ତା'ର ବ୍ୟୁଟିଫିକେସନ କରାଯାଉ। ଆମ ସହିତ ଅଛନ୍ତି କଂଗ୍ରେସର ଶିରୋଡା ଭାଇ, ତାଙ୍କ ସହିତ କଥା ହେବା। ଯେତେବେଳେ ଐତିହ୍ୟ କଥା ଆସେ ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଭାବନା ଉତ୍ତେଜିତ ହୁଏ କି ଆମ ଐତିହ୍ୟ ବଞ୍ଚୁ, ଆପଣ କ'ଣ କହିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିମ୍ବଲ, ଆକୁ କିଏ କିଏ ବାହାର କରୁଥିଲେ ସିମ୍ବଲ? ବିଶ୍ୱନାଥ ଦାସ, ମୁଁ ସେତେବେଳେ ଷ୍ଟୁଡେଣ୍ଟ ଲିଡ଼ର ବିଜେପି କଲେଜ, ନନ୍ଦିନୀ ଦେବୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଆର୍ ଏନ୍ ସିଂଦ, ବନବାଳୀ ପଟ୍ଟନାୟକ, ସତପ୍ରିୟ ମହାନ୍ତି, ଇଏ ଆମର ଚିନ୍ତାମଣି ପାଣିଗ୍ରାହୀ, ଜାନକୀ ପଟ୍ଟନାୟକ ସେତେବେଳେ ନଥିଲେ। ଏ ସିମ୍ବଲଟା ସେତେବେଳେ ଫାଇନାଲ ହେଲା, ସିମ୍ବଲଟା ଫାଇନାଲ ହେଲା ଘୋଡ଼ା ଏବଂ ଇଏ, କିନ୍ତୁ 88 ମସିହାରେ ଜାନକୀ ପଟ୍ଟନାୟକ ବସେଇଲେ। ଏଇଟା ଗୋଟେ ହେଉଛି ଓଡ଼ିଶାର ଗର୍ବ, ତେଣୁ ଇଏ ଗର୍ବକୁ ଛିନ୍ଛତର କରିବା ପାଇଁ ଯେଉଁ ଅଣ ଓଡ଼ିଆ ଅଫିସରମାନେ ପ୍ଲାନିଂ କରିଛନ୍ତି ସ୍ମାର୍ଟ ସିଟି ନାଁରେ, ଆମେ ଘୋର ବିରୋଧ କରୁ। ଯଦି ତାଙ୍କର ନୂଆ ବସେଇବାର ଅଛି ନୂଆ ତିଆରି କରିଦିଅନ୍ତୁ, ରାଜଭବନ ଛକରେ ବସାନ୍ତୁ। ଏଠେଇ ସେ କହୁଥିଲେ ଫ୍ଲାଇଓଭର, ମୁଁ କହିଲି 19 ତାଲା ଏଠି ଫ୍ଲାଇଓଭର କର, ଆମର ଆପତ୍ତି ନାହିଁ, ମୂର୍ତ୍ତି ରହିବ, ୟାକୁ ବ୍ୟୁଟିଫିକେସନ କର, ଗାର୍ଡ଼ନ କର, ମୂର୍ତ୍ତିକି ଆହୁରି ଉଚ୍ଚକୋଟୀର କଲରିଂ ଫଲରିଂ କରି କର, ଯେମିତି ମାନେ ଆମେରିକା ଫାମେରିକା ଷ୍ଟାଚ୍ୟୁ ଦେଖିବେ ଜଳୁଛି, ଏଠି ଯେମିତି ଜଳୁଛି। ଯେଉଁ ବ୍ୟୁଟିଫିକେସନର କଥା ଆପଣ କହୁଛନ୍ତି, ଯେତେବେଳେ ବ୍ୟୁଟିଫିକେସନ ଆସେ ଏପର୍ଯ୍ୟନ୍ତ ସୁରକ୍ଷାର କଥା ବି ଆସେ, ଆପଣ ଦେଖୁଥିବେ କେମିତି ଘାସ ସବୁ ଜମି ଏଠି ବିଜେଡ଼ି ବିଜେପି କଂଗ୍ରେସ ଏ କେହି ସଫା କରୁଛୁ ଆମେ, ଏ ଯେଉଁ ସଫା ଦେଖୁଛନ୍ତି ଇଏ କେହି କର୍ପୋରେସନ କରିନି, ମ୍ୟୁନିସିପାଲିଟି କରିନି, ଏଠି ସଫା କରିକି ବୃକ୍ଷରୋପଣ କରିବା, ଭଲ ଗଛ ଲଗାଇବା, ଏଠି ବିଜେପି କଂଗ୍ରେସ ଏ କେହି ଭୁବନେଶ୍ୱର ସମ୍ମାନ, ଓଡ଼ିଶାର ସମ୍ମାନ ଦିଳେ ଆଞ୍ଚ କରିବାକୁ ଦେବୁନି। ଏ ଯେଉଁ ବାହାର ରାଜ୍ୟର ଅଫିସରମାନେ ଆସି ଷଡ଼ଯନ୍ତ୍ର କରିଛନ୍ତି ଆମ ଇଜ୍ଜତକୁ ତଳେ ପକାଇବା ପାଇଁ, ବରଦାସ୍ତ କରିବୁନି, ଆମେ ନିୟମ କରିଛୁ, ଆମେ ମରିବୁ ପଛେ ଏଠୁ ଆମେ ଉଠାଇ ଦେବୁନି। ତେଣୁ ସରକାରଙ୍କୁ ଅନୁରୋଧ କରୁ, ତୁରନ୍ତ ବିଧାନସଭା ଡାକନ୍ତୁ, ବିଧାନସଭାର ଏଜେଣ୍ଡାରେ ଆସୁ, ଆଲୋଚନା ହେଉ, ବିଧାୟକମାନେ ଅଂଶଗ୍ରହଣ କରନ୍ତୁ, ତାଙ୍କ ମତ କ'ଣ ଆସୁ, ତାପରେ ସରକାର ଚିନ୍ତା କରିବେ କ'ଣ କରିବେ ନ କରିବେ, କିନ୍ତୁ ଏଠେଇ ଉଠାଇବା ପ୍ରଶ୍ନ। ମୁଁ ବହୁତ ଧନ୍ୟବାଦ ଦେବି ସୁର ଭାଇଙ୍କୁ, ପ୍ରଥମେ ଆସିକି ଏଠି ଏ ଆନ୍ଦୋଳନକୁ ଆରମ୍ଭ କରିଛନ୍ତି, ଏବଂ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିଏ ଦିଲ୍ଲୀରେ ବସି ଟ୍ୱିଟ୍ କରିଛନ୍ତି। କିନ୍ତୁ ମୋର ପ୍ରଶ୍ନ, ଏ ସରକାରରେ ଥିବା ସଂସ୍କୃତି ମନ୍ତ୍ରୀଙ୍କୁ, ତାଙ୍କୁ କ'ଣ ଦିଶୁନାହିଁ ରାଜ୍ୟର ରାଜଧାନୀର ହାର୍ଟ ଉପରେ ଥିବା ଏ ମୂର୍ତ୍ତିର ଦୁର୍ଦ୍ଦଶାକୁ ଦେଖିକି? ତାଙ୍କୁ କ'ଣ ଏଠି 3-3 ଜଣ ବିଧାୟକ ଅଛନ୍ତି, ତାଙ୍କୁ କ'ଣ ଦିଶୁନି? ତେଣୁ ଏ ହେଉଛି ଆମ ପାଇଁ ସ୍ୱାଭିମାନର ପ୍ରଶ୍ନ, ଏ ହେଉଛି ଆମ ପାଇଁ ସମ୍ମାନର ପ୍ରଶ୍ନ। ଏ ସମ୍ମାନ ଆଉ ସ୍ୱାଭିମାନକୁ ରଖି ଭୁବନେଶ୍ୱରବାସୀ ଏ ଲଢ଼େଇକି ପୁରା ଶେଷ ପର୍ଯ୍ୟନ୍ତ ଲଢ଼ିବେ, ଏବଂ ଏ ଘୋଡ଼ା ଏଇଠାରେ ରହିବା ଆଉ ଏଠାରୁ କେହି ସ୍ଥାନାନ୍ତରିତ ହେବେ। ଆପଣ ତ କଲଚରାଲ ଡିପାର୍ଟମେଣ୍ଟ କଥା କହୁଥିଲେ, ଯେଉଁ ସଂସ୍କୃତି ବିଭାଗ ଆଜି ଯେଉଁ ଅସୁରକ୍ଷିତ ଭାବରେ ରହିଛି, ଗଛ ଚଢ଼ି ଯାଇଛି, ଏତେ ସବୁ ଭିତରେ ବି ତା'ର ସଫେଇ କରୁନି, ଆପଣ ତାଙ୍କ ଉପରେ କିଛି ଆଶା ରଖୁଛନ୍ତି ଭବିଷ୍ୟତରେ? ଆଶା ତ ଆଶାରେ ରହିଯାଇଛି, କାରଣ ଆପଣମାନେ ସ୍ମାର୍ଟ ସିଟି କଥା ଦେଖିଥିବେ, 4 ବର୍ଷ ଭିତରେ ଶିଶୁ ଭବନ ଛକରୁ ଏଇ ପର୍ଯ୍ୟନ୍ତ ଆସିଛି, 1.5 କିଲୋମିଟର ରାସ୍ତାକୁ 4 ବର୍ଷ ହୋଇଗଲାଣି, ଯଦି 67ଟା ୱାର୍ଡ଼ର ରାସ୍ତା ନାଳ ଡ୍ରେନ୍ ଆଉ ଅଲଗା କଥାକୁ ଚିନ୍ତା କରାଯାଏ ତାଙ୍କୁ ବୋଧେ 50-60 ବର୍ଷ ଲାଗିଯିବ, ସାଇକେଲ ସବୁ ଡ୍ରେନ୍ରେ ପଡ଼ିଲାଣି, ଏଠି ଗୋଟେ ରାହାଗିରି ହେଉଥିଲା ତା ମଧ୍ୟ ବନ୍ଦ ହୋଇଗଲାଣି, ତେଣୁ ସ୍ମାର୍ଟ ସିଟିର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା, ତାଙ୍କ ସ୍ୱପ୍ନ କେବେ ବାସ୍ତବତା ହେବ ନାହିଁ। ମୋର ପ୍ରଶ୍ନ ସିଧାସଳଖ, ଆପଣ ଯାହା ଡେଭଲପମେଣ୍ଟ କରିବା କଥା କରନ୍ତୁ, ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି, ଆପଣ ଏ ଐତିହ୍ୟ ଏ କୀର୍ତ୍ତିକି ଏଇଠି ରଖିକି ଆପଣ ଡେଭଲପ୍ କରିପାରିବେ, ଆକୁ ଭାଙ୍ଗିକି କି ଏଠି ଉଠାଇକି ନୁହେଁ, ଏହା ହେଲେ ପରିସ୍ଥିତି ବହୁତ ଭୟାବହ। ସ୍ମାର୍ଟ ସିଟି ନାଁରେ ଯେଉଁ ବ୍ୟୁଟିଫିକେସନର କଥା ଉଠିଛି, ତାଙ୍କର ଏ ସରକାର ଯଦି ଇତିହାସ ଦେଖିବା ରାଜଧାନୀକୁ ଆଧାରିତ କରିବି, ତାହେଲେ ଦେଖିବେ ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟକରଣ ପାଇଁ ପାର୍କ କରିଥିଲେ,
पोखरी गुड़ाक पुनरुद्धार करते मशान घाटर उन्नतिकरण करते ये सब प्रकृत धर्म प्रधान को आम अभिनंदन जनाऊ भुवनेश्वरवासी दल मत निर्विशेष गोटे लोक आगु को पलि आसे ओडिशार सम्मान को रखापी ओडिशार इज्जत को रखापी ए स्टाच्यू चारिपाख जगे केमती डेकोरेटेड हम एवं जो स्मार्ट सिटी योजना करोजना को अन्य आड़े नहीं जीव से कही आम कांग्रेस दल तरफ भुवनेश्वर जनसाधारण तरफ धर्मेन्द्र प्रधान को अभिनंदन स्थापित आम नेता केन्द्रमंत्री धर्मेन्द्र प्रधान गत काली ट्वीट करके सरकार को जन भावना कठाराघात न करूँ सहयोग करा सरकार यही स्थानातरित न करके ये घोड़ा आम रही समस्त प्रतिक्रिया शुणुले सौंदर्यकरण हो संस्कृति एवं परंपरा को धरी रखि जो ऐतिह आम पाखे अच्छे कितनी क्षुण्ण न हो नि भाव में सर्व दल तरफ जो भाव में प्रतिपाद हो प्रतिपादर यथार्थता रो ऐतिहर परंपरा को बहन करुवा यह मूर्ति ये ही रही भुवनेश्वर को देवस्मार देखो ये जो घोड़ा साधारण घोड़ा नुह आपणकर जमी आमेरिकार स्टाच्यू अफ लिबर्टी से आमेरिका जातिर जमी से गोटे गर्व गौरव स्वाभिमान प्रतीक ओडिया जातिर ए घोड़ा हूँ स्वाभिमान शौर्य वीर्यर प्रतीक आम समस्ते जाने ख्रीटपूर्व तृतीय शताब्दी में जोबले आमर कलिंगर योद्धा मैंने अशोक सैन्य बाहन सहित लड़ुते ये घोड़े बसिक युद्ध करते से साहसिकतार से निदर्शन दे लड़े परवर्त अवस्था जो कोणार्क मंदिर या आमर जो स्थपति मैंने थे ये ओडिया जातिर शौर्य वीर्य को सम्मान जनईकि पूर्व परवर्त पीढ़ी मान अवगति निम्ते यो आपण घोड़ा को कोणार्क मंदिर हिं से स्थापना कले परवर्त अवस्था जितेबाद आम देखने भारत स्वाधीन ओडिशा स्वतंत्र प्रदेश गठन होगा आम आम शासन कलु आमर जो दूरद्रष्टा राजनीतिज्ञ मैंने थे बहु आलोचना कर इनक्लूडिंग नवीन पट्टनायक पिता विजु पट्टनायक एम सब चिंता कले ना ओडिया जातिर शौर्य विजय प्रतीक घोड़ा को आम भुवनेश्वर स्थापन करवा बहु विचार विमर्श पर यह जगह घोड़ा की स्थापन कर।